ଜଗନ୍ନାଥ। ଭକ୍ତ ସାଲବେଗ ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତ କେମିତି ହେଲେ? ଜଗନ୍ନାଥଙ୍କ ବଡ଼ ଭକ୍ତ ସାଲବେଗ ମୁସଲିମ ପରିବାରରେ ଜନ୍ମ ହୋଇଥିଲେ। ଭକ୍ତ ସାଲବେଗ ତାଙ୍କ ବାପାଙ୍କ କାମରେ ସାହାଯ୍ୟ କରୁଥିଲେ। ହାତରେ ମୁଗଲ ରାଜ ଚାଲିଥିଲା। ସାଲବେଗ ଯୁଦ୍ଧ ବି କରିଥିଲେ। ଯୁଦ୍ଧ କରିବା ବେଳେ ଆଘାତ ଲାଗିଥିଲା ତାଙ୍କ ଶରୀରରେ। ଜୀବନ ମରଣ ସହ ଲଢୁଥିଲେ। ଏହି ସବୁ ଦେଖିକି ତାଙ୍କ ମା ବହୁତ ଚିନ୍ତାରେ ପଡିଯାଇଥିଲେ। ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଥିଲେ। ସାଲବେଗ ବି ପ୍ରାର୍ଥନା କଲେ, ମରଣ ସହ ଲଢୁଥିଲେ ବି ଧୀରେ ଧୀରେ ଭଲ ହୋଇଗଲେ। ଏସବୁ ହେଲା ପରେ ସାଲବେଗଙ୍କ ଭଗବାନଙ୍କ ନାଁ ଜପ କଲେ। ସାଲବେଗଙ୍କ ଭକ୍ତି ଦେଖିକି ତାଙ୍କ ମା ଜଗନ୍ନାଥଙ୍କ କଥା କହିଲେ, ସବୁ ବର୍ଷ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା କରାଯାଉଛି। ଭଗବାନ ରଥରେ ତାଙ୍କ ଭଉଣୀଙ୍କ ଘରକୁ ଯାଆନ୍ତି। ସାଲବେଗ ଜାଣିଲେ, ଠାକୁରଙ୍କ ପାଖକୁ ଗଲେ, ହେଲେ ତାଙ୍କୁ ଦର୍ଶନ କରିବାକୁ ମନା କରିଦେଲେ। କାରଣ ଗୋଟିଏ ଥିଲା, ଭକ୍ତ ସାଲବେଗ ଜଣେ ମୁସଲିମ ଥିଲେ। ସେଠୁ ନିଜ ମନ ମନେଇକି ବୃନ୍ଦାବନ ପଳେଇଲେ। ସେଠି ଯାଇକି ସବୁ ସାଧୁମାନଙ୍କ ସହ ଭଜନ କୀର୍ତ୍ତନ କରିବାରେ ଲାଗିଲେ। ଚେଷ୍ଟା କଲେ କି ସବୁ ଜ୍ଞାନ ପାଇବା ପାଇଁକା। ଭକ୍ତ ସାଲବେଗ ଆଉ ଥରେ ଜଗନ୍ନାଥଙ୍କ ପାଖକୁ ଆସିଲେ। ସେ ସମୟ ଥିଲା ଭଗବାନଙ୍କ ରଥଯାତ୍ରା ହେଉଥିଲା। ଏଠିକୁ ପହଞ୍ଚୁ ପହଞ୍ଚୁ ଏତେ ରୋଗରେ ପଡ଼ିଗଲେ କି ରଥଯାତ୍ରା ଦେଖିବା ଆଶା ଛାଡ଼ିଦେଲେ। ମନରେ ଶ୍ରଦ୍ଧା ଆଉ ଭକ୍ତି ହାର ମାନିବାକୁ ଦେଲାନି। ବାହାରି ପଡ଼ିଲେ ରଥଯାତ୍ରା ଦେଖିବା ପାଇଁ। ହେଲେ ସାଲବେଗ ଆସିବେ ବୋଲି ରଥ ଗୋଟେ ପାଦ ବି ଆଗକୁ ବଢିଲାନି। ହେଲେ ଭଗବାନ ସାଲବେଗଙ୍କୁ ଅପେକ୍ଷା କଲେ। ସାଲବେଗ ସେଠି ପହଞ୍ଚିଲେ, ଠାକୁରଙ୍କ ଦର୍ଶନ କଲେ। ରଥ ମନକୁ ମନ ଆଗକୁ ବଢିବାରେ ଲାଗିଲା। ଏଇ ଦିନଠୁ ଭଗବାନଙ୍କ ବଡ଼ ଭକ୍ତ ହେଲେ, ଭକ୍ତ ହୋଇଗଲେ ଭକ୍ତ ସାଲବେଗ।